ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ନିକଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଓଲଟିଲା ଏକାଧିକ ବଗି, ଅନେକ ଲୋକ ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ସ୍ଥିତ ରେଳ ଷ୍ଟେସନ ନିକଟରେ। ଏହି ଏକ୍ସପ୍ରେସ୍ ଟ୍ରେନ୍ଟି କରମଣ୍ଡଳ ଏକ୍ସପ୍ରେସ୍ ବୋଲି ସୂଚନା ରହିଛି। ଏକ୍ସପ୍ରେସ୍ ଟ୍ରେନ୍ଟି ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। କରମଣ୍ଡଳର ଅନେକ ବଗି ଓଲଟି ପଡ଼ିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା, ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ରହିଥିବା ମଧ୍ୟ ଖବର ରହିଛି। ଏହାସହ 50ରୁ ଉର୍ଦ୍ଧ୍ୱ ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଏଥିସହିତ ଶହଶହ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସୋର ଗୋପାଳପୁର ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭୟଙ୍କର ଦୁର୍ଘଟଣା ହୋଇଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଲବାହୀ ଗାଡ଼ି ସାମ୍ନାସାମ୍ନି ଧକ୍କା ହେବା ସହ ଅନ୍ୟ ଏକ ଯାତ୍ରୀବାହୀ ଟ୍ରେନ୍ ପଛରେ ଥିବା ବଗିକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଟ୍ରେନ୍ରେ ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। नींद में सोया था, मेरा आँख लग गया। ठीक है, आँख लगने के बाद जब वो ट्रेन दोनों ट्रेन में साथ धक्का हुआ तब मेरा नींद खो गया। नींद से खो होने के बाद मेरा रूम बोगी में जितना आदमी था वो पूरा मेरा ऊपर आके गिर गया। गिरने के बाद मेरा घर में चोरा चोट आया, हाथ में तोरा लगा, फिर पूरा आदमी बाहर निकल के मैं जिधर ही देख रहा हूँ उधर ही किसी का पैर नहीं है, किसी का हाथ नहीं है, किसी को वो बोल्डर के नीचे चला गया, किसी ने वो बोगी के नीचे चला गया। इतना दूर तक देखा, बाद में मेरा आदमी लोग मेरे को उधर से लेके इधर आके बैठा दिया।